ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି, କାହିଁକି ନା ଆଜି ଥିଲା ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ସ୍ପେଶାଲ୍ କ'ଣ ହେଉଛି, ଚାଲନ୍ତୁ ତଳକୁ ଯିବା, ଦେଖିବା। ତ ଏପଟେ ମା ଠାକୁର ପୂଜା କରୁଥିଲେ। ଠାକୁର ପୂଜା ସାରି ମା ବନ୍ଦାପନା କଲେ। ପୂଜା ସରିଲା ପରେ ସକାଳ ଜଳଖିଆରେ ହେଇଥିଲା ଘୁଗୁନି ଆଉ ପିଠା। ଖାଇସାରିଲୁ ଆମେ ସମସ୍ତେ। ତ ସେପଟେ ବାବା ନେଇ ଆସିଥିଲେ ମଟନ୍, ତ ମୁଁ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଦୁଇଟା ଆଇଟମ୍ ହେବାର ଥିଲା। ତ ବାବା ଏପଟେ ମଟନ୍ ଝୋଳ ରୋଷେଇ କରୁଛନ୍ତି ଆଉ ମା ବାବାଙ୍କୁ ହେଲ୍ପ କରୁଥିଲେ। ସେଇ ଟାଇମ୍ରେ ମୋ ଭଉଣୀ ଆସି ପହଞ୍ଚିଲା। ମୁଁ କହିଥିଲି ତାକୁ ଆସିବା ପାଇଁ, ସିଏ ଆସି ପହଞ୍ଚିଲା। ଏପଟେ ବିରିୟାନୀ ପାଇଁ ମା ମଟନ୍ ରୋଷେଇ କରୁଛନ୍ତି ଆଉ ଏପଟେ ମଝିରେ ଆମର ମଟନ୍ ଟେଷ୍ଟ ବି ଚାଲିଛି, ଦେଖନ୍ତୁ। ଏପଟେ ବିରିୟାନୀ ପାଇଁ ଭାତ ବି ହେଇଗଲାଣି, ମୁଁ ତାକୁ ଦମରେ ବସେଇ ଦେଇଛି। ବିରିୟାନୀ ହେଇଯାଇଥିଲା, ତ ବାବାଙ୍କୁ ଖାଇବା ପାଇଁ ବାଢ଼ି ଦେଇଥିଲି ଆଉ ବାବା ବିରିୟାନୀ ଖାଇ କହିଲେ ବହୁତ ବଢ଼ିଆ ହେଇଛି ବୋଲି। ତାପରେ ମାମା ଆଉ ମାମି ଆସି ପହଞ୍ଚିଲେ। ତାପରେ ମୁଁ କଡ଼େ ନିନ୍ଦଟେ ମାରି ଦେଇଥିଲି। ନିନ୍ଦରୁ ଉଠି ଦେଖିଲା ବେଳକୁ ଘରେ ତଳେ ମାନେ କେହି ନଥିଲେ, ମା ବସି କଥା ହେଉଥିଲେ। ମା କହିଲେ ଯେ ସମସ୍ତେ ମାର୍କେଟ ଯାଇଛନ୍ତି ବୋଲି। ମାଙ୍କୁ ମୁଁ ପଚାରିଲି, ମା ଚା ପିଇବେ? ମା କହିଲେ କି ନାଇଁ, ସମସ୍ତେ ଆସନ୍ତୁ, ଦେଲେ ପିଇବା। ତ ରାତିରେ କ'ଣ ହେବ ବୋଲି ମୁଁ ମାଆଙ୍କୁ ପଚାରିଲି, ତ ମା କହିଲେ କି ତନ୍ଦୁରୀ ରୁଟି କରିଦେ ଆଉ ଦିନରେ ମଟନ୍ ଅଛି, ହେଇଯିବ। ତାପରେ ମାର୍କେଟରୁ ଆସି ସମସ୍ତେ ପହଞ୍ଚିଲେ। ମୁଁ ସମସ୍ତଙ୍କ ପାଇଁ ଗରମା ଗରମ ଚା ବନେଇଦେଲି, କଡ଼କ ଅଦରକ ବାଲା ଚାଏ। ସମସ୍ତେ ପିଇ ବସି କଥା ହେଉଛନ୍ତି। ତ ଟାଇମ୍ ପାଖାପାଖି 8:30 ହେଲାଣି। ତ ମୁଁ ଚାଲିଲି ଡିନର୍ ପ୍ରିପାରେସନ୍ କରିବା ପାଇଁ, କାହିଁକିନା ଆମର ଜଲ୍ଦି ଡିନର୍ କରାଯାଏ, କାହିଁକିନା ଆମର ଡିନର୍ ଜଲ୍ଦି ହୁଏ ପାଖାପାଖି 9ଟା। ତ ମୁଁ ଚାଲିଲି ତନ୍ଦୁରୀ ରୁଟି କରିବା ପାଇଁ। ତ ତନ୍ଦୁରୀ ରୁଟି ଏପଟେ ମୁଁ ବନଉଛି। ସମସ୍ତେ କହିଲେଣି ଭୋକ ହେଲାଣି, କାହିଁ ସନ୍ଧ୍ୟାରେ କିଛି ଖିଆ ହେଇନଥିଲା। ତ ମାମା ବାବାଙ୍କୁ ସମସ୍ତଙ୍କୁ ଦେଲି ଆଉ ମାମା ତନ୍ଦୁରୀ ରୁଟି ଖାଇ କହିଲେ ବହୁତ ବଢ଼ିଆ ହେଇଥିଲା, ବହୁତ ସଫ୍ଟ। ସେମାନେ ସମସ୍ତେ ଖାଇସାରିଲା ପରେ ମା, ମାମି, ମୁଁ ଖାଇଲୁ। ଦିନର ବିରିୟାନୀ ଥିଲା, ମାମିଙ୍କୁ ଟିକେ ଦେଲି ଖାଇବା ପାଇଁ। ସିଏ ତ ସିଏ ବି ତନ୍ଦୁରୀ ରୁଟି ଖାଇ କହିଲେ ବହୁତ ବଢ଼ିଆ ହେଇଛି ବୋଲି। ତାପରେ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଦେଖିବା।